जगन्नाथ सांग मैंने वीडियोटा को पूरा लास्ट पर्यंत देखो, लाइक शेयर सब्सक्राइब करूँ। न्यू ब्लॉग को देखो आम जाऊँ उत्कल हस्पिटाल पाखे थी रोड को देख से रोड ए न्यू देखो सांग मैंने यहाँ कौ रास्ता आप जानी थे जो मैंने आसते हुए मैंने बहुत भलसे जानते हैं कौ रास्ता देखो यहाँ हूँ एकांबर पार्क बर्तमान आम ये रास्ता देखिए जाऊँ उत्कल हस्पिटाल देखो बहुत सारा लोक पार्क बुलापी देखो ये टंका तोराणी मिलूँ देखो ये गोटे कहार बाहर चलती इवेंट देखो आपको कही ना देखेबी से नुआ रोडटा देखो यहाँ हूँ से नुआ रोड एवं नुआ है वेदर भी बहुत भल अच्छी
आमे जाऊँ बर्तमान उत्कल हॉस्पिटल देखो आपको जो केयर हॉस्पिटल देखा जाऊ सब कपल मैंने बसी रोड ना बहुत सारा कपल आसती संध्या टाइम रोड टा पूरा भरी जाए कपल मानकर आश्रय रिल्स करने भी आसुँच देखु जंगल सफारी भी अच्छी आपण मैंने आसिक भी देखिपारे भर को जापारे देखो आपको देख तार मेन गेट ये एंट्री कर देखु बर्तमान आम जाऊँ शिखरचंडी आम शिखरचंडी गले से देखो सांग मैंने बर्तमान आम यूनिवर्सिटी भितर ही पशिलु आम ये मारिक ट्राफिक गहली अच्छी ना से देखु आपण को मो वॉइसटा टिके कम शुभा जाऊँ बट मो गलाटा टिके खराब अच्छी ना से देखु आपन को देखा बिल्डिंगटा कि फल हो जानी आपण मैंने कमेंट कहे कि फल बोली देखो केते सारा गछ देखु ये सब ठिया होती वेटिंग रे
ଭିତରେ ବହୁତ କିଛି ଗାଡ଼ି ଶୋରୁମ୍ ଆ ଭିତରେ ମାନେ ବହୁତ କିଛି କମ୍ପାନୀ ଅଛି, ଯେହେତୁ ଏଇଟା ସଫ୍ଟୱେର କମ୍ପାନୀ। ବାର୍ ଅଛି, ସବୁଠି ତ ସବୁ ଅଛି, ମଲ୍ ଅଛି, ବାର୍ ଅଛି, ୟା ସବୁ ଅଛି। ଭିତରେ ସବୁ କିଛି ଆଭେଲେବଲ୍ ଅଛି, ଯେମିତିକି ମଲ୍, ବାର୍, ସବୁଠୁ ସବୁ। ତ ଆପଣମାନେ ଆସିକି କେବେ ଦେଖି ବି ପାରିବେ ଆ ଭିତରେ ସବୁ କ'ଣ ଅଛି। ଦେଖନ୍ତୁ ଏଇଟା ସବୁ ମର୍ଣ୍ଣିଂ ବଜାର। ଆମେ ଦେଖନ୍ତୁ ଏଇଟା ଗେଟ୍ ନମ୍ବର 3। କମ୍ପାନୀ ଦେଖନ୍ତୁ ଶିଖରଚଣ୍ଡୀ ପାଖାପାଖି ଆମେ ପହଞ୍ଚିଗଲୁ। ଆପଣଙ୍କୁ ଦେଖାଯାଉଥିବ ପାହାଡ଼ଟା, ତ ଆମେ ପାଖରେ ଯାଇକି ଆପଣଙ୍କୁ ଦେଖେଇବୁ। ବର୍ଷା ଦିନ ବହୁତ ମାନେ ବହୁତ କ୍ଲିନ୍ ଦେଖା ବି ଯାଉଛି, ବହୁତ ସୁନ୍ଦର ବି ଦେଖାଯାଉଛି। ତ ଦେଖନ୍ତୁ ଆପଣମାନେ, ଦେଖନ୍ତୁ ବର୍ତ୍ତମାନ ଆମେ ଏଣ୍ଟ୍ରି କରିବା ପାଇଁ ଯାଉଛୁ। ଦେଖନ୍ତୁ ସାଙ୍ଗମାନେ, ବର୍ତ୍ତମାନ ଆମେ ଗେଟ୍ ଭିତରେ ଏଣ୍ଟ୍ରି କଲୁ ଶିଖରଚଣ୍ଡୀ ମନ୍ଦିର। ଦେଖନ୍ତୁ କାମ ଚାଲିଛି, ଏଇଟା ହେଉଛି ଗୋଟେ ପାର୍କ, ଯେହେତୁ ପାର୍କ ନା ଏବେ ବନା ହେଉଛି, ଅଲଗା ରେଡ଼ି ହେଇନି। ନୂଆ ସବୁ ଚାଲିଛି। ଦେଖନ୍ତୁ କରିକି ଆସୁଛନ୍ତି ବୁଲିକିରି। ବହୁତ ସୁନ୍ଦର ଲାଗୁଛି, ପୁରା ସବୁଜ। ଦେଖନ୍ତୁ ଏଠି ବହୁତ କିଛି କପଲ୍ ମାନେ ଆସୁଛନ୍ତି। ଏଇଟା କି ଫୁଲ କହିଲେ? ଦେଖନ୍ତୁ ଏପଟେ ବି କିଛି କାମ ଚାଲିଛି, ଯେହେତୁ ଏଇଟା କ'ଣ ହବ ତ ଆମେ ଜାଣିନୁ, କାମ ଚାଲିଛି। ଦେଖନ୍ତୁ ସେଠି ଗୋଟେ ମାଙ୍କଡ଼ ଛୁଆଟେ ବସିଛି। ଏଇ ଟାଇମ୍ରେ ଏଠି ବି ବହୁତ ଗହଳି, ଏତେ ସାରା ଗାଡ଼ି ଥୁଆ ହେଇଛି। ଏଇ ମାଙ୍କଡ଼ମାନେ ବସିଛନ୍ତି। ଦେଖନ୍ତୁ ଏଠି କେତେ ସାରା ଲୋକ ଫେରୱାଲ ପାର୍ଟି ଯେଉଁ ହେଉଛି, ସେମାନେ ପାର୍ଟି ଆଟେଣ୍ଡ କରିବା ପାଇଁ ଆସିଛନ୍ତି। ଦେଖନ୍ତୁ ସାଙ୍ଗମାନେ, ଏଇଟା ଗୋଟେ ନୂଆ ମନ୍ଦିର ତିଆରି ହେଇସାରିଛି, ବଟ୍ ଏଇଟା ନୂଆ ମନ୍ଦିର ନୁହେଁ, ଏଇଟା ବୋଧେ ବହୁତ ସାରା ଦୋକାନ ପାଇଁ ପଡ଼ିଛି। ତ ଦେଖନ୍ତୁ, ମୁଁ ଆପଣଙ୍କୁ ଦେଖେଇ ଦେଉଛି ସବୁ ଜାଗା। ଆକ୍ଚୁଆଲି ଏଟା ସବୁ ନୂଆ କାମ ହେଇଛି, ଏଟା ସବୁ ଦୋକାନ ଘର। ଦେଖନ୍ତୁ ତମେ କାହିଁ ଯାଉଛ?
ଦେଖନ୍ତୁ ଏତେ ସାରା ଲୋକ ଏଠି। ଦେଖନ୍ତୁ ଏଗୁলো ସବୁ କାମ ବି ଚାଲିଛି। ବର୍ଷା ଦିନ ନା ପାଣି ହେଇଯାଇଛି ଏଠି। ଦେଖନ୍ତୁ ମାଙ୍କଡ଼ଟେ ବସିଛି ଏଠି। ଦେଖନ୍ତୁ ସେ ମାଙ୍କଡ଼ଟା ବସି କୁଣ୍ଡେଇ ହେଉଛି। ଦେଖନ୍ତୁ ଦୁଇ ତିନିଟା ଦୋକାନ ଏଠି ଅଛି। ଯେହେତୁ ଏ ଦୋକାନରେ ସବୁ ନେଇକିରି ଏଠି ସବୁ କିଛି ମିଳୁଛି। ଦେଖନ୍ତୁ ଏଇଟା ହେଉଛି ତା ମେନ୍ ଗେଟ୍। ଦେଖନ୍ତୁ ସାଙ୍ଗମାନେ ଆମେ ବର୍ତ୍ତମାନ ଯାଉଛୁ ସିଡ଼ି ଚଢ଼ିକି ମନ୍ଦିର ଭିତରକୁ। ଯଦି ଆପଣମାନଙ୍କୁ ଆମ ଭିଡ଼ିଓ ଭଲ ଲାଗିବ ତ ଲାଇକ୍ ସେୟାର ସବସ୍କ୍ରାଇବ୍ କରିବାକୁ ଭୁଲିବେନି। ଆପଣମାନଙ୍କର ଭଲ ପାଇବା ଆମକୁ ମୋଟିଭ୍ ଦେଉଛି, ତ ଆପଣମାନେ ନିହାତି ସବସ୍କ୍ରାଇବ୍ କରିବେ। କରିଲେ ଆମକୁ ମୋଟିଭ୍ ମିଳିବ। ତ ଏମିତି କହିବେ, ଆମେ ନୂଆ ନୂଆ ଜାଗାକୁ ଯାଇକି ଆପଣମାନଙ୍କ ପାଖକୁ ଭିଡ଼ିଓ କରିବୁ। ଦେଖନ୍ତୁ ଏଗୁଡ଼ା ସବୁ ଏବେ ନୂଆ ତିଆରି ହେଇଛି। ନେକ୍ସଟ ଟାଇମ୍ ଆମେ ଆସିଲା ବେଳକୁ ଏଗୁଡ଼ା କିଛି ହେଇ ବି ନଥିଲା। ଦେଖନ୍ତୁ ଏଠି ଗୋଟେ ମନ୍ଦିର ଅଛି। ଏ ମନ୍ଦିରଠି ପୂଜା ହୁଏ। ମନ୍ଦିରଟା ଆଜି ଖୋଲା ଅଛି। ଫିର୍ ବି ମୁଁ ଆପଣଙ୍କୁ ଦେଖାଇ ଦେଉଛି ବୁଲିକିରି ଆର କେଉଁଠି କ'ଣ ସବୁ ଅଛି। ଦେଖନ୍ତୁ ଏଇଟା ଗୋଟେ କ'ଣ କୁହ ଗୋଟେ। ଦେଖନ୍ତୁ ଆମେ ଉପରେ ଅଛୁ। ଭିଉଟା କେତେ ମସ୍ତ ଆସୁଛି। ଦେଖନ୍ତୁ ସେପଟେ କେତେ ଗୁଣ ମନ୍ଦିର ଦେଖାଯାଉଛି। ସେଟା ବହୁତ ଘାଟ ଦେଖାଯାଉଛି। ବହୁତ ଦୂରରେ ଅଛି, ତ ଆମେ ପାଖକୁ ଯାଇପାରିବୁନି। ତ ଆପଣଙ୍କୁ ଏଇଠି ଦେଖାଉଛି। ଦେଖନ୍ତୁ ତା ଭିଉଟା କେତେ ମସ୍ତ ଆସୁଛି। ଦେଖନ୍ତୁ ସାଙ୍ଗମାନେ ମନ୍ଦିର ଭିତରକୁ ଯାଉଛି। ଆପଣଙ୍କ ମନ୍ଦିରର ଦୃଶ୍ୟ ଦେଖାଉଛି। ଦେଖନ୍ତୁ କିଛି କାମ ବି ଚାଲିଛି। ମନ୍ଦିରଟା ତିଆରି ବି ଚାଲିଛି। ତ ଆପଣଙ୍କୁ ମନ୍ଦିରଟା ଦେଖାଉଛି।
ଦେଖନ୍ତୁ ଏଠି କିଛି ମାନସିକ କଲେ ଏଠି ବାନ୍ଧନ୍ତି। ଆପଣମାନେ କେବେ ଆସିଲେ ମାନସିକ କରିକି ଏଠି କିଛି ଆପଣଙ୍କର ମାନସିକ ନିହାତି ପୂରଣ ହେବ, ବାନ୍ଧିକିରି ଯିବେ। ଦେଖନ୍ତୁ ଠାକୁରଙ୍କୁ ବର୍ତ୍ତମାନ ପାଇଁ ଏ ମନ୍ଦିରଟା ତିଆରି ଚାଲିଛି। अंदर नहीं जाऊंगी। ସେପଟେ ଦେଖନ୍ତୁ ମନ୍ଦିର କାମ ତିଆରି ଚାଲିଛି। ଦେଖନ୍ତୁ ଏଇଟା ଗୋଟେ ମନ୍ଦିର, ଦେବୀଙ୍କର ମନ୍ଦିର। ଦେଖନ୍ତୁ ମନ୍ଦିର ଏବେ ସବୁ ନୂଆ ତିଆରି ହେଇଛି। ଆମେ ବର୍ତ୍ତମାନ ଆପଣମାନଙ୍କୁ ସେ ପାର୍କ ପାଖକୁ ନେଇକି ଯାଉଛୁ, ଯେଉଁଟା ଏବେ ନୂଆ ତିଆରି ହେଉଛି। ଯାଉନାହାନ୍ତି। ଦେଖନ୍ତୁ ସାଙ୍ଗମାନେ, ମୁଁ ଆପଣଙ୍କୁ ସେ ପାର୍କ ଆଡ଼େ ନେଇକି ଯାଉଛି, ଯେଉଁଟା ଏବେ ନୂଆ ଷ୍ଟାର୍ଟ ହେଉଛି। ପାର୍କ କେବେ ସରିବ ସେଇଟା ତ କହିପାରିବିନି, ବଟ୍ ମୁଁ ଆପଣଙ୍କୁ ଦେଖାଉଛି ଯେତିକି ହେଇଛି। ହଁ, ଏଠି ନା ବହୁତ ସାରା ମାଙ୍କଡ଼ ବି ଅଛନ୍ତି, ତ ଆପଣମାନେ ଆସିଲା ବେଳକୁ ଟିକେ ସାବଧାନରେ ଆସିବେ, ନହେଲେ ମାଙ୍କଡ଼ମାନେ ଆପଣଙ୍କ ଉପରେ ବି ବସି ଯାଇପାରନ୍ତି। तो जल्दी ଯିବ ନା ଭିଡ଼ିଓଟା ଲମ୍ବା ହେଇଯିବ ନା। ଦେଖନ୍ତୁ ଏଇଟା ପୁରା ଜଙ୍ଗଲ, ବହୁତ ସାରା ଜଙ୍ଗଲ। ଯେହେତୁ ଏଠି ପାହାଡ଼ଟା ନା, ଏ ପାହାଡ଼ଟା କଟା ହେଇକିରି କାମ ଚାଲିଛି, ମାନେ ବହୁତ କିଛି ପ୍ଲାନିଂ ଅଛି। କ୍ୟାମେରାଟା ଭଲକି ଦେଖଉନୁ, ତୁ ଏମିତି କ'ଣ ରେକର୍ଡ଼ିଂ କରୁଛୁ? ତୋ ବାଟରେ ଯାଉଛୁ, କ୍ୟାମେରା କ'ଣ ଆଉ କରିବ? ଆଉ ଦେଖା ମାଙ୍କଡ଼ ଆସିବ, ଟମାଟୋ କରିଦିଅ। ଦେଖନ୍ତୁ ସାଙ୍ଗମାନେ, ଏଠି ବହୁତ ଗୁଡ଼ାଏ ସିଡ଼ି ଅଛି, ତ ଆପଣମାନଙ୍କ ପାଖରେ ଯଦି ପେସେନ୍ସ ଥିବ ତ ଆସିବେ, ଏ ସିଡ଼ି ଚଢ଼ିକି ଯିବେ, ଓହ୍ଲେଇକିରି ଆସିବେ। ଦେଖନ୍ତୁ ବହୁତ ବଡ଼ ଏରିଆରେ ପାର୍କଟା ତିଆରି ହେଇଛି। ଦେଖନ୍ତୁ ଆମେ ବର୍ତ୍ତମାନ ତଳକୁ ଆସିଗଲୁ, ଯେଉଁ ପାର୍କ କଥା କହୁଥିଲି ତ ଆପଣଙ୍କୁ ଦେଖାଉଛି ପାର୍କଟା କେମିତି ହେଇଛି। ଚାଲନ୍ତୁ ଆପଣଙ୍କୁ ବୁଲେଇକିରି ବି ଆଣିବି ସେ ପାର୍କ।
ଆପଣ ଥରେ ନିହାତି ଆସିବେ ଏଠି ଦେଖନ୍ତୁ ଏଠିକାର ଭିୟୁଟା ଦେଖନ୍ତୁ ଆପଣମାନେ ଦେଖନ୍ତୁ ଏଇଟା ତାର ପାର୍କିଂ ଏରିଆ ସେଇଟା ହେଉଛି ତାର ଏଣ୍ଟ୍ରି ଗେଟ୍ ସେଟା ବି ଗୋଟେ ଅଛି ଆଉ ଗୋଟେ ଏଇଟା ବି ଗୋଟେ ଅଛି ଦୁଇଟା ଏଣ୍ଟ୍ରି ଗେଟ୍ ଅଛି ସେଇଟା ପାର୍କିଂ ଏଇଟା ଏଣ୍ଟ୍ରି ତ ଦେଖନ୍ତୁ ଏମିତି ଭିୟୁ ତାର କ'ଣ ଆପଣମାନେ ବହୁତ ସାରା ଗଛ ବି ଦେଖିପାରୁଥିବେ ଏଠି ବହୁତ ସାରା ଗଛ ବି ଅଛି ତ ଏଠି ବି ଗଛ ବି ଲଗା ହେଇଛି ଦେଖନ୍ତୁ ଆମେ କେତେ ଉପରୁ ଚାଲିକି ତଳକୁ ଆସିଲୁଣି ତ କେତେଟା ସିଢ଼ି ହେଇଛି ଆମେ ତ ହୁଏତ ଗଣିନୁ କହିପାରିବୁନି ବଟ୍ ବହୁତ ସାରା ଦେଖନ୍ତୁ ଏଠି ସବୁ ଇଏ ପଡ଼ିଛି କାମ ବି ରିସେଣ୍ଟଲି ଚାଲିଛି ଯେହେତୁ ଏବେ ବର୍ଷା ହେଇଛି ନା କାମଟା ଟିକେ ଅଟକି ରହୁଛି ମୁଁ ପୁରା ତଳକୁ ଆସିଗଲି ପାର୍କ ଆପଣଙ୍କୁ ଦେଖୁଛି ଦେଖନ୍ତୁ ଏଇଟା କାମ ବର୍ତ୍ତମାନ ଚାଲିଛି ଦେଖନ୍ତୁ ଏଠି ବହୁତ ସାରା ଫୁଲ ବି ଫୁଟିଛି ଆକୁ କି ଫୁଲ କହନ୍ତି ଆପଣ କମେଣ୍ଟ ମାଧ୍ୟମରେ କହିବେ ଏଇଟାକୁ କି ଫୁଲ କହନ୍ତି କ'ଣ ପାଇଁ ଏଇଟା ଦରକାର ହୁଏ ଦେଖନ୍ତୁ ଏଇଟା ହେଉଛି ସେଇ ପାର୍କ ଯେଉଁ ପାର୍କ କଥା ମୁଁ କହୁଥିଲି ଆପଣଙ୍କୁ ଦେଖେଇଲି ନା ଏଠି ଗୋଟେ ପାର୍କ କାମ ଚାଲିଛି ଇଏ ହେଉଛି ସେଇ ପାର୍କ ଏଇଟା କାମ ତାର ସବୁ ଅଧା ହେଇଛି ଯେହେତୁ ବହୁତ ବଡ଼ ଏରିଆ ଦେଖନ୍ତୁ ସିଆଡ଼େ ସବୁ ମାନେ ରାସ୍ତା ହେଇଛି ଅଧା କାମ ତ ସିଆଡ଼େ ବହୁତ ସାରା ଫୁଲ ବି ଫୁଟିଛି ଦେଖନ୍ତୁ ବହୁତ ସାରା ଦେଖନ୍ତୁ ଏଇଟା ହେଉଛି ସେଇ ପାର୍କର କାମ ପୁରା ଅଧା ହେଇଛି ଯେତେବେଳେ ପୁରା ହେଇଯିବ ଆପଣମାନଙ୍କୁ ସେତେବେଳେ ବି ଦେଖେଇବି ଆପଣମାନେ ଆସିକି ଦେଖି ବି ପାରିବେ ଆପଣଙ୍କୁ ଦେଖାଉଛି ଇଆଡ଼େ ସବୁ କାମ ଚାଲିଛି ଏଇଟା କି ଫୁଲ କୁହନ୍ତି ଆପଣମାନେ କହିବେ ମୁଁ ଆପଣଙ୍କୁ ବାଟ ସାରା ବି ଦେଖେଇ ଆସିଛି ଏଇଟା ବହୁତ ଭଲ ଦେଖାଯାଉଛି ବି ଆଉ ଇଆଡ଼େ ଦେଖ ଇଆଡ଼େ ସବୁ ମାନେ କାମ ଚାଲିଛି ଏଇଟା ବାଟ ବନ୍ଦ ହେଇଯାଇଛି ସେପଟେ ଠିକ୍ ଆପଣଙ୍କୁ ଦେଖାଉଛି ବର୍ଷା ହେଇଛି ନା